ଆମେ ସାରା ଜୀବନ କେବଳ ଗୋଟିଏ କଥା ଭାବିଥାଉ, କେମିତି ପଇସା ସଞ୍ଚୟ କରିବା, କେମିତି ଟଙ୍କା ବଞ୍ଚାଇବା। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମିତି ତିନିଟି ସ୍ଥାନ ଅଛି ଯେଉଁଠି କରାଯାଇଥିବା ଧନର ବ୍ୟବହାର ଚାଣକ୍ୟଙ୍କ ମତରେ ଜୀବନରେ ଶୁଭ ଫଳ ଓ ନୂଆ ସୁଯୋଗର କାରଣ ହୋଇପାରେ। ବନ୍ଧୁଗଣ, ଆଜିର ଦୁନିଆରେ ଆମେ ସମସ୍ତେ ଗୋଟିଏ ଅଜଣା ଦୌଡ଼ରେ ଦୌଡ଼ୁଛୁ। ସକାଳୁ ରାତି ପର୍ଯ୍ୟନ୍ତ କେବଳ ପଇସା, ପଇସା ଆଉ ପଇସା। ଆମକୁ ଲାଗେ ଆମ ପାଖରେ ଯେତେ ଅଧିକ ଟଙ୍କା ଥିବ, ଆମେ ସେତେ ସୁରକ୍ଷିତ। କିନ୍ତୁ କେବେ ଶାନ୍ତ ହୋଇ ଜଣେ ସାଥୀ ଭଳି ନିଜ ମନକୁ ପଚାରନ୍ତୁ, ଏତେ ରୋଜଗାର କଲା ପରେ ବି ମନରେ ଏତେ ଅଶାନ୍ତି କାହିଁକି? କାହିଁକି ଲାଗେ ଯେ ଏବେ ବି କିଛି ଅଭାବ ରହିଯାଇଛି? ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଧନର ଏକ ବହୁତ ବଡ଼ ଗୁପ୍ତ ସତ୍ୟ ବିଷୟରେ କହିଛନ୍ତି। ସେ କହିଛନ୍ତି, ଉପାର୍ଜିତାନାଂ ବିତ୍ତାନାଂ ତ୍ୟାଗ ଏବ ହି ରକ୍ଷଣମ୍ ତଡ଼ାଗୋଦର ସଂସ୍ଥାନାଂ ପରିବାହ ଇବାମ୍ଭସାମ୍। ଅର୍ଥାତ୍ ଯେମିତି ଗୋଟିଏ ପୋଖରୀର ପାଣିକୁ ଯଦି ଗୋଟିଏ ଜାଗାରେ ବାନ୍ଧି ରଖାଯାଏ, ତେବେ ସେ ପାଣି ପଚିଯାଏ ଏବଂ ନଷ୍ଟ ହୋଇଯାଏ। ପୋଖରୀର ଆୟୁଷ ବଢ଼ାଇବାକୁ ହେଲେ ତାର ପୁରୁଣା ପାଣିକୁ ବାହାରକୁ ଛାଡ଼ି ନୂଆ ପାଣି ଆସିବାକୁ ରାସ୍ତା ଦେବାକୁ ପଡ଼େ। ଠିକ୍ ସେମିତି ଆପଣ ଅରଜୁଥିବା ଧନକୁ ଯଦି କେବଳ ଭୟରେ ଜାବୁଡ଼ି ଧରି ରଖିବେ, ତେବେ ତାହା ଅଭିଶାପ ସାଜି ନଷ୍ଟ ହୋଇଯାଏ। ଦାନ ଏବଂ ସଠିକ ବ୍ୟବହାର ହିଁ ଧନକୁ ରକ୍ଷା କରିବାର ଏକମାତ୍ର ଉପାୟ। ଚାଣକ୍ୟ କହନ୍ତି, ମଣିଷର ସବୁଠାରୁ ବଡ଼ ଭ୍ରମ ହେଉଛି ମୁଁ ଦେଲେ ମୋର କମିଯିବ। କିନ୍ତୁ ବାସ୍ତବରେ ଯେତେବେଳେ ଆପଣ ସଠିକ ସ୍ଥାନରେ ନିଜର ଅର୍ଥକୁ ବିନିଯୋଗ କରନ୍ତି, ଚାଣକ୍ୟଙ୍କ ମତରେ ଏପରି ସେବା ମଣିଷର ପୁଣ୍ୟ କର୍ମକୁ ବଢ଼ାଏ ଏବଂ ଜୀବନରେ ଶୁଭ ଫଳର କାରଣ ହୋଇପାରେ। ବନ୍ଧୁଗଣ, ହଜାର ହଜାର ବର୍ଷ ପୂର୍ବେ ଚାଣକ୍ୟ ଯେଉଁ କଥା କହିଥିଲେ, ଆଜିର ମଡର୍ଣ୍ଣ ସାଇକୋଲୋଜି ବା ଆଧୁନିକ ମନୋବିଜ୍ଞାନ ମଧ୍ୟ ଠିକ୍ ସେହି କଥା କହୁଛି। ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ଯେଉଁମାନେ ସବୁବେଳେ ଟଙ୍କା ସରିଯିବାର ଭୟରେ ଥାନ୍ତି, ସେମାନେ ଏକ ସ୍କାରସିଟି ମାଇଣ୍ଡସେଟ୍ ବା ଅଭାବର ମାନସିକତା ଭିତରକୁ ଚାଲିଯାଆନ୍ତି। ଏହି ଭୟ ଆମ ମାଇଣ୍ଡକୁ ସଂକୀର୍ଣ୍ଣ କରିଦିଏ, ଯାହାଦ୍ୱାରା ଆମେ ଜୀବନରେ ନୂଆ ସୁଯୋଗ ଦେଖିପାରୁ ନାହିଁ। କିନ୍ତୁ ଯେତେବେଳେ ଆମେ କାହାକୁ ସାହାଯ୍ୟ କରୁ ବା ସଠିକ୍ ଜାଗାରେ ଟଙ୍କା ଖର୍ଚ୍ଚ କରୁ, ଆମ ସବକନସିୟସ୍ ମାଇଣ୍ଡକୁ ଏକ ସିଗ୍ନାଲ ଯାଏ ଯେ ମୋ ପାଖରେ ପର୍ଯ୍ୟାପ୍ତ ଅଛି। ଏହି ସକାରାତ୍ମକ ଭାବନା ଆମ ଭିତରେ ଆତ୍ମବିଶ୍ୱାସ ଭରିଦିଏ ଏବଂ ଆମ ମସ୍ତିଷ୍କ ନୂଆ ସୁଯୋଗକୁ ଚିହ୍ନଟ କରିବା ଏବଂ ନୂଆ ଉପାୟରେ ଧନ ଆକର୍ଷିତ କରିବା ଆରମ୍ଭ କରେ। ତେବେ ଆସନ୍ତୁ ସେହି ତିନିଟି ସ୍ଥାନ ବିଷୟରେ ଜାଣିବା, ଯେଉଁଠି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କିଛି ଖର୍ଚ୍ଚ ଆମକୁ ଗରିବ ନୁହେଁ, ବରଂ ଭାଗ୍ୟବାନ ବନାଇଦିଏ। ଫ୍ରେଣ୍ଡସ୍, ଆମ ଭିତରୁ ଅଧିକାଂଶ ଲୋକ ସବୁବେଳେ ଏକ ଅଜଣା ଭୟ ଭିତରେ ଜୀବନ ବିତାଇଥାନ୍ତି। ଯଦି ମୋ ପାଖରୁ ଟଙ୍କା ସରିଯିବ, ତେବେ କ'ଣ ହେବ? ଏହି ଭୟ ଆମକୁ ଭିତରୁ ସଂକୀର୍ଣ୍ଣ କରିଦିଏ। କିନ୍ତୁ ପ୍ରକୃତିର ନିୟମ ସମ୍ପୂର୍ଣ୍ଣ ଅଲଗା। ଯେମିତି ଗୋଟିଏ କୂଅରୁ ପାଣି କାଢ଼ିଲେ ତାର ଜଳସ୍ତର କମେ ନାହିଁ, ବରଂ ନୂଆ ପାଣି ଆସି ତାହା ଆହୁରି ସ୍ୱଚ୍ଛ ହୋଇଯାଏ, ଠିକ୍ ସେମିତି ମନୁଷ୍ୟ ଜୀବନରେ ମଧ୍ୟ ଧନର ଏକ ବିଶେଷ ନିୟମ ଅଛି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଏଭଳି ତିନୋଟି ସ୍ଥାନ ବିଷୟରେ କହିଛନ୍ତି, ଯେଉଁଠି ଟଙ୍କା ଲଗାଇବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ପ୍ରଥମ ସ୍ଥାନ ହେଉଛି କୌଣସି ଅସହାୟ, ରୋଗୀ କିମ୍ବା ଭୋକିଲା ମଣିଷର ସେବା। ଚାଣକ୍ୟ କହିଛନ୍ତି, ଯେତେବେଳେ ଆପଣ ନିଜ କଷ୍ଟାର୍ଜିତ ଧନରୁ କିଛି ଅଂଶ କାହାର ପ୍ରାଣ ରକ୍ଷା ପାଇଁ ବା କାହାର ପେଟର ଭୋକ ମେଣ୍ଟାଇବା ପାଇଁ ଖର୍ଚ୍ଚ କରନ୍ତି, ସେତେବେଳେ ସେହି ଈଶ୍ୱରୀୟ ଶକ୍ତି ଆପଣଙ୍କ ଉପରକୁ ଆସୁଥିବା ବଡ଼ ବଡ଼ ବିପତ୍ତି ଓ ରୋଗ ବ୍ୟାଧିକୁ ସେଇଠି ଟାଳିଦିଏ। ଏହା କେବଳ ପଇସା ଖର୍ଚ୍ଚ ନୁହେଁ, ଏହା ହେଉଛି ଆପଣଙ୍କ କର୍ମର ସେଭିଙ୍ଗସର ଆକାଉଣ୍ଟ, ଯାହା ଆପଣଙ୍କୁ ସୁଧ ସହିତ ଫେରସ୍ତ ମିଳେ। ଦ୍ୱିତୀୟ ସ୍ଥାନ ହେଉଛି ଜ୍ଞାନ। ଚାଣକ୍ୟ ନିଜେ ଜଣେ ମହାନ ଶିକ୍ଷକ ଥିଲେ। ସେ କହିଛନ୍ତି, ଯଦି ଆପଣ କୌଣସି ଗରିବ ପିଲାର ପାଠପଢ଼ା ପାଇଁ ବହି କିଣିବା ପାଇଁ କିମ୍ବା ନିଜର କୌଣସି ଭଲ ସ୍କିଲ୍ ଶିଖିବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ମନେ ରଖନ୍ତୁ, ଏହି ଧନକୁ କେହି କେବେ ଚୋରି କରିପାରିବେ ନାହିଁ। ଏହି ଜ୍ଞାନ ହିଁ ଦିନେ ଆପଣଙ୍କୁ ଏତେ ସମୃଦ୍ଧ କରିଦେବ ଯେ ଧନ ଆପଣଙ୍କ ପଛେ ପଛେ ଗୋଡ଼ାଇବ। ତୃତୀୟ ସ୍ଥାନ ହେଉଛି ସମାଜର ମଙ୍ଗଳ ପାଇଁ କରାଯାଉଥିବା କାର୍ଯ୍ୟ। ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା, ଗଛ ଲଗାଇବା କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନରେ ସହଯୋଗ କରିବା। ଯେଉଁ ଧନ କେବଳ ନିଜ ସ୍ୱାର୍ଥରେ ଲାଗେ, ତାହା ଦିନେ ନଷ୍ଟ ହୋଇଯାଏ। କିନ୍ତୁ ଯେଉଁ ଧନ ସମାଜର କଲ୍ୟାଣରେ ଲାଗେ, ତାହା ବ୍ରହ୍ମାଣ୍ଡର ଆଶୀର୍ବାଦ ସାଜି ଆମ ପରିବାର ପାଖକୁ ଫେରିଆସେ। ଆମେ କେତେ ଟଙ୍କା ସଞ୍ଚୟ କଲେ, ତାହା ଦିନେ ଏହି ଦୁନିଆରୁ ବିଦାୟ ନେଲାବେଳେ ଆମ ସାଥିରେ ଯିବ ନାହିଁ। ତେବେ ଆଜିଠାରୁ ହିଁ ନିଜ ମନରୁ ଅଭାବର ଭୟକୁ ଦୂର କରନ୍ତୁ ଏବଂ ମୁକ୍ତ ହସ୍ତରେ ସେବା କରିବା ଶିଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଆପେ ଆପେ ସମୃଦ୍ଧ ହୋଇଯିବ। ଆଜିର ଏହି ଚାଣକ୍ୟ ନୀତି ଆପଣଙ୍କ ହୃଦୟକୁ ଛୁଇଁଲା କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କୁକୁକୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।